ଆଜି ତ ଲାଷ୍ଟ ରଜ ଦିନ ତ ସାଙ୍ଗମାନେ ଆସିଥିଲେ, କିଛି ବି ହେଇପାରିନଥିଲା। ମୁଁ ଏଠି ଟିକେ ଜନ୍ତି ଦେଲି, ଜନ୍ତଣି ଦେଖନ୍ତୁ ପୁରା ନରମ ହେଇଛି, ପୁର ଫୁର ରେଡ଼ି, ଆଉ ଟିକେ ବିରି ଚାଉଳ ବତୁରେଇଛି, ଯେ ଇଏ କରିବି ବଟା ହେଇନି, ବତୁରେଇ ଦେଇଛି। ମୁଁ ଯେଉଁ କ'ଣ କରିବି, ଇଟିଲି ଛାଞ୍ଚରେ ଇଟିଲି କରିବି, ଆଉ ଏଇଠି ଟିକେ ମଝି କାକେରା କରିବି। ନଡ଼ିଆ ଆଣିକି ରଖିଥିଲି, ମୁଁ ତ ସେଦିନ ପୋଡ଼ ପିଠା କରିଥିଲି, ଆଉ ସମୟ ନଥିଲା, ବହୁତ ଗେଷ୍ଟ ରଜରେ ଯେହେତୁ ଆମର ହେଇଯାଇଥିଲେ। ହାଇ ଫ୍ରେଣ୍ଡସ୍, କ'ଣ କହିବି ଆପଣମାନଙ୍କୁ, ତ ରଜରେ ବହୁତ ଗେଷ୍ଟ ହେଇଥିଲେ, ମାନେ ଗେଷ୍ଟ ମାନେ ଫାର୍ଷ୍ଟ ରଜ ଦିନ ତ ମୋ ସାଙ୍ଗ ଆସିଥିଲା, ତାପରେ ସେ ଅଙ୍କଲ ଆଣ୍ଟି ସେକେଣ୍ଡ ରଜ ସଂକ୍ରାନ୍ତି ମାନେ ଫାର୍ଷ୍ଟ ରଜ ଦିନ ହିଁ ଆସିଥିଲେ, ତ ମୁଁ ପୋଡ଼ ପିଠା କରିଥିଲି। ଆଉ ସେ ଯେମିତି ଯାହା ଯେମିତି ଆପଣ ବ୍ଲଗ୍ରେ ତ ଦେଖିଥିବେ, ସେକେଣ୍ଡ ରଜ ଦିନ ଆମେ ତ ବୁଲିବାକୁ ପଳାଇଥିଲୁ, ସାଙ୍ଗ ଯେଉଁ ଥିଲା ଆମେ ଟିକେ ବୁଲାବୁଲି କରିବାକୁ ପଳାଇଥିଲୁ। ତାପରେ ଥାର୍ଡ଼ ରଜ ଦିନ ସାଙ୍ଗସାଥୀଙ୍କି ମାନେ ମୁଁ ଡାକିଥିଲି, ମୋ ସାଙ୍ଗମାନେ, ମୋ ସାଙ୍ଗ ଗୋଟେ ଆସିବ ବୋଲି ଥିଲା, ତ ମୁଁ କହିଲି କି ଆଉ ଗୋଟେ ସାଙ୍ଗକୁ ଡାକିଥିବି, ତ ସାଙ୍ଗସାଥୀ ହେଇଥିଲୁ। ମୁଁ ପିଠା କରିପାରିନଥିଲି, ତ ଏବେ ମୋର ଚାଲିଛି ମାନେ କ'ଣ ପିଠାପିଠା ଟିକେ, ଆଜି ଯେହେତୁ ଛୁଟି ଅଛି ତ ସେଥିପାଇଁ ମୋର ଟିକେ ପିଠା କରିଦେଲି, ଆଉ ଟିକେ ଇଟିଲି ପକେଇ ଦେଇଛି, ଇଟିଲି ବି ହେବ, ଆପଣମାନଙ୍କୁ ଦେଖେଇବି ନାହିଁ କରିଛି। ସେ ଖାଇକି ମୁହଁର ଆଉ ଅବସ୍ଥା ନାହିଁ ଦେଖେ। ଏଇ ସେ କ'ଣ କରୁଛୁ, ମୁହଁ ଭଗବାନ କି ମୁହଁ ହେଇଛି ହେଲା। ଟିକେ ଗଲି, ଟିକେ ନେଇକି ଆସିଲା ଭିତରେ ବାପ ପୁଅଙ୍କ ମୁହଁ, ବାପକୁ ଦେଖ ପୁଅକୁ ଦେଖ, ଅଂଶୁ ସେ କ'ଣ ମା ଧନ ସେପଟେ ସବୁ ଗଳେଇ ପକେଇଲାଣି, କିଏ ତାକୁ ଜଗିଛନ୍ତି। ମୋର ମାନେ ଆପଣ ଏଇଠୁ ଦେଖି ବୁଝିପାରୁଥିବେ, ମୁଁ ଆଉ ଭିଡ଼ିଓ ନେଇନଥିଲି, ଦେଖନ୍ତୁ କେତେ ଜୋରେ ଫୁଲ୍ ହେଇଗଲାଣି, ଏତେ ମାନେ ନରମ, ମାନେ ପୁରା ବିରି ପୁରା ଫୁଲୁଛି, ସକାଳେ ବାଟିଲି କାଲି ତ ଇଟିଲି ଟିକେ କରିବି ବୋଲିକି ଦେଖନ୍ତୁ ସେ ପୁରା ଫୁଲି ଫୁଲି ଚାଲିଛି, ତ ପୁଅ ଯେହେତୁ ଟିକେ ହଇରାଣ କରୁଛି ବେବିଟା ଗୁନିଟା, ହବ କିଛି ନାହିଁ, ମୁଁ ଏଥିରେ ଟିକେ ପାଣି ଦେଇଦେଲି। ଏଇଟା ମୋତେ ଏଇଟା ବହୁତ ବଢ଼ିଆ ଲାଗେ, ଏଇଟା ମୁଁ ଚେନ୍ନାଇରେ ହିଁ କିଣିଥିଲି ଇଡ଼ଲି ପାଇଁ, ବଟରଫ୍ଲାଏର ଷ୍ଟେନ୍ଲେସ୍ ଷ୍ଟିଲ୍ଟା, ତ ଏଇଥିରେ ହିଁ ଇଡ଼ଲି କରିବି। ଆର ପୁରା ଗୋଟେ ଦୁଇଟା ତିନିଟା ଚାରିଟା ପାଞ୍ଚଟା ଛଅଟା ଛଅଟା ଥାକ, ଆଉ ପୁରା କୁନି କୁନି। ତ ଦେଖନ୍ତୁ ମୁଁ ଯେହେତୁ କାଲି ରାତିରେ କରିଥିଲି କାକେରା ପିଠା, ଆଉ ଟିକେ କ'ଣ ଅଛି ଦେଖନ୍ତୁ, ପୁର ପୁର ଦେଇକି ହିଁ କରିବି, ଆଉ ସାଧା ବି କରିବି, କାରଣ ମୋତେ ବହୁତ ପସନ୍ଦ ପୁର ଦିଆ, ଆଉ ପୁର ଦେଲେ ହିଁ ମୁଁ ଟିକେ ଖାଇବାକୁ ଭଲ ପାଏ। ଦେଖନ୍ତୁ ତା ପଛରେ ଏମିତି ଦେଇଛି, ଏମିତି ଚାରିଟା ଥାକ କରିବା, କେମିତି ଦେଖେଇବି ଆପଣଙ୍କୁ, ବିରିଟା ଏତେ ନରମ ହେଇଛି ବାହାର କରୁଛି ଏତିକି, ତ ଏଇଠି ଦେଖନ୍ତୁ ବିରି ମାନେ କାଲି ଆକ୍ଚୁଆଲି କ'ଣ କି ବିରି ବତୁରିଥିଲି, ଆଉ ବାଟି ନଥିଲି, ସକାଳେ ବାଟିଲି, କାରଣ ପୁଅ ଯେହେତୁ ଟିକେ ହଇରାଣ କରୁଥିଲା, ସକାଳେ ବାଟିକିନା ମାନେ ଏଇଠି ମୁଁ ପିଠାଟା କଲି, ମାନେ ସକାଳେ ବାଟିକି ରଖିଛି, ପୁରା ଫୁଲ୍ ହେଇକି ମାନେ ପୁରା ବାହାରି ଗଲାଣି, ଆପଣ ଦେଖିକି ଜାଣିପାରୁଥିବେ, ତ ଟିକେ ଅଳ୍ପ ଗୋଟେ ଜାଗାରେ ବାହାର କରିଦେଲି, କାରଣ ଟିକେ ପିଠା କରିବି, ମାନେ ଚକୁଳି ପିଠା ଟିକେ କରିଦେବି, ଆଉ କାରଣ ଆମେ ତ ଏତିକି ଲୋକ ମାନେ ଦୁଇ ଜଣ, ଆଉ ଖାଲି ଟିକେ ସାଙ୍ଗ ଘରକୁ ଯାହା ଦେବି, ତ ସେଥିପାଇଁ କି ମୁଁ ଏଇଠି ଚାରିଟା ଥାକରେ ହିଁ ବାସ୍ କଲି ଇଡ଼ଲି, ଆଉ ବାକି କଲିନି। ଆଉ ମାନେ ମୋତେ ଇଡ଼ଲି ନା ପୁର ଦେଲେ ହିଁ ମୋତେ ଭଲ ଲାଗେ, ଯେଉଁଟା ଆମର ବିରି ଚାଉଳରେ ଘରେ ହୁଏ, ବାକି ସାଉଥରେ ତ ଟିଫିନ୍ ବହୁତ ବଡ଼ା, ଯେଉଁଟାକି ଇଡ଼ଲି ଚଟନି ତାଙ୍କର ବହୁତ ବଡ଼ା, ତାଙ୍କ ଇଡ଼ଲିଟା ଟିକେ ଅଲଗା ପ୍ରକାର ଟେଷ୍ଟ, ଆମର ଟିକେ ବିରି ଚାଉଳ, ତାଙ୍କର ଟିକେ ଅଲଗା କ'ଣ ପକାନ୍ତି, ମୋତେ ଲାଗେ ମେ ବି ବୁଟ କି କ'ଣ ଟିକେ ପକାନ୍ତି, ଯାହାଫଳରେ ଟିକେ ଅଲଗା ଟେଷ୍ଟ ଆସେ, ତ ମୁଁ ଏଇ ଚାରିଟା ହିଁ ବାସ୍ କଲି, ଆଉ ଟିକେ ସାଙ୍ଗ ଘରକୁ ବି ଦେବି, ଆମେ ଟିକେ ଖାଇବୁ। ବାକି ଯେଉଁ ପିଠା ପିଠା ଟିକେ ରଖିଲି, ମୋତେ ଟିକେ ପିଆଜ ପିଠା ବହୁତ ଭଲ ଲାଗେ, ଭୃସଙ୍ଗପତ୍ର, କଞ୍ଚାଲଙ୍କା, ଟିକେ ଆଳୁ କୋବି ଫୋବି ପକାଇକି, ମୋତେ ଏଇଟା ଟିକେ ବେଶୀ ପସନ୍ଦ, ତ ମୁଁ ଏଇଟା ପଛରେ କରିବି, ସେଥିପାଇଁ ଟିକେ ବାହାର କରିଦେଲି, ଆଉ ବାକି ଏତିକି କରିଦେଲି, ଆଉ ପୁର ଟିକେ ରଖିଦେଲି ଲଗେଇ ଖାଇବା ପାଇଁ। ଏଇଠୁ ମୁଁ ଆପଣମାନଙ୍କୁ ସେ କଥା କହୁଛି, ଦେଖନ୍ତୁ ମୋ ଚାରିଟା କେତେ କୁନି କୁନି, ମୋତେ ଏଇଟା ବହୁତ ପସନ୍ଦ, ତ ପାଣି ଟିକେ ଦେଇକି ରୁ ଟିକେ ଉଷୁମ କରିଦେଇଥିଲି, ତାପରେ ଏଇଟା ମୁଁ ଦେଇଥିଲି, ଏଇଟା ପୁରା 10 ମିନିଟ୍ରେ ହେଇଯାଏ। ମୁଁ ଏଇଟା ଇଣ୍ଡକ୍ସନ୍ରେ ବି କରେ, ଇଣ୍ଡକ୍ସନ୍ଟା ବର୍ତ୍ତମାନ ନାହିଁ, ଆମେ ଯେତେବେଳେ ଚେନ୍ନାଇରେ ଥିଲୁ ଇଣ୍ଡକ୍ସନ୍ଟା ଥିଲା, ସେଇଟା ଆମେ ଘରେ ମାନେ ଘରେ ରଖିଦେଇଛୁ ଇଣ୍ଡକ୍ସନ୍ଟା, ଘରେ ହିଁ ମାନେ ସେଇଟା ମୁଁ ହାଇଦ୍ରାବାଦରେ ପଡ଼ିଲା ବେଳେ କିଣିଥିଲି। ଚାଲିଛି।
ইডলি বসেছি। तो ये मोर काकेरा चली ची मु लंबा गोलिया सब करदेली ये यहाँ सीटी मारुला तो से कण ना ये एमती ही सीटी मारे तो सीटी मारे मैंने मैंने अलमोस्ट डन बंद करदे से पूरा मस्त किना बाहर जब आठ मोर काकेरा पिठा भी होगा छाणी की रेडी करदे ये मुझ देखु लंबा लंबा कर गोल गोल भी कर जेहेतु मुझ पूरा पूर भरी भरी पशे से मोटा मोटा सब करप पिठा को पूर टी अधिक होगा तो मुझे पूरटा को पूरा भरीदे खाया भी भल लगे आर भी मानने यूज हो टे बस पूर अल्प टिके रखिले जेटा कि इटली टी जब लगे हजबैंड खाइबे आसले तो से टे रखीदेली आबे जाए सांग को दे दे कि आसबी पिठा तो मानने सी तो एमती रज पड़ा खाली आईस गेस्ट रे टाइम पलैगला तो मो पिठा कर पार नी जेहेतु इच्छा थी टे मुझे करके खाईद कारण आम ये बाहर रोचु तो मानने ओषा पूजा पर्व पिठा कले लगे मुझे जमीक सब भिडर कहे कि पिठा पर्व कले पूजा लगे पिठापणा जे पूजा भाया मोर काकेरा गो लो गो लो काकेरा गला तो मोर ये पूरा काकेरा पिठा पूरा रेडी नरम नरम इडलीटा देखता बाहर करी वा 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 देखते इडली बाबू इडली देख आस देख देख मामा सुंदर पिठा कर नरम गलम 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 खाई गलम गलम धर देख मोर इडली रेडी टिके पूर रखी इडली वा बढ़िया नी काकेरा इडली भेला मोर पिठापणा रेडी मत कह तुटे बस ना टोटाल मत ना ये टोटाल बसई दौन कौ मोर ये पिंपल्स उठला मत कह टोटाल तू उठ बस ना कह टू ना टू थ्री हाँ पु बाहर पिठा नहीं कि सिंकु का घर को है मो पु को देख चल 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 चिंक देखे आसे पिठा है रास्ता आम घर एठी
ତାଙ୍କ ଘରଟା ସେଇଟା ଦେଖାହେଉଛି ଯେଉଁ ସେଇଟା କହୁଛନ୍ତି, ମୁଁ କିନ୍ତୁ ତାଙ୍କୁ କେବେ ଦେଖିନି ସେଠି, କିନ୍ତୁ ସେମିତିଆ ବିଲ୍ଡିଂ ତାଙ୍କର ହେଇଥିବ କାରଣ ଆମେ କେବେ ଦେଖିନୁ। ତ ଚାଲିଲି ମୁଁ ମାନେ ପାଖରେ, କିନ୍ତୁ କେବେ କିନ୍ତୁ ଯାଇପାରେନି। ତ ପୁଅକୁ ଧରିକି ଅଂଶୁ କାଖ କରିଦେଇଛି କାରଣ ଚାଲିଲେ ନାଟ କରୁଛି। ଏଇ ପାଖରେ ଏଇ ଗଳିରେ ଯାଇକି ସେଇ ଯେଉଁ ସିଧା କାର୍ଡ଼ଟା ଥୁଆ ହେଇଛି ସେଇ ପାଖରେ, ତ ସେଇଠି ହିଁ ସିଙ୍କବା ଥିବେ। ଆମେ ଚାଲିଲୁ, ହେଇଥିବ ତାଙ୍କର ଏଇ ବିଲ୍ଡିଂଟା କ'ଣ। ଏଠି ଲୋଡ଼ ହେଉଛି, କାହାର ଗୋଟେ ଆଇଛି ସାମାନ। ଏଇ ବିଲ୍ଡିଂଟା ହିଁ କିନ୍ତୁ ଜଣାପଡ଼ୁନି ତାଙ୍କର ସେଇ ଫ୍ଲୋର୍ଟା ସିଙ୍କପାଙ୍କ ଘର। ବସିଲି ଖାଇ ହେଲା ପାଖାପାଖି, ମୁଁ କହିଲି ନିଶିକି ନିଶିକି ଦେଖିବ ବୋଲି, ଏ ଟାଣୁଛି ହେଲା, ଏ ଟାଣୁଛି ଯାଉ ଆସିବ ତ ସନ୍ଧ୍ୟା। ସେ ନିଶୁ ଡାକୁଛି, ଇଏ ନିଶୁ ପୁରା ଡାକୁଛି। ହଁ ବା ତ ଏଠି ପାଖରେ ସେ ତ ହିଁ ଅଛନ୍ତି, ମୁଁ ଟିକେ କ'ଣ କଲେ ତାଙ୍କୁ ନେଇକି ଦେଇଦେବି ତାହେଲେ ସମୟ। ଆମେ ଚାଲିଲୁ, ଚାଲୁଯିବ ଏମିତି ଏମିତି ଦୌଡ଼ି ଦୌଡ଼ି ଚାଲିବ ହେଲା, କାହିଁକି ଚିନ୍ ଭଲରେ ଚାଲୁନ, ତାପରେ ଚଲେଇ ଚଲେଇ ନେଉଛି। ଚାଲ ଧୀରେ ଧୀରେ ଦୌଡ଼ ନା ଦୌଡ଼ ନା ପଡ଼େ, ଧୀରେ ଚାଲୁନ। ଦେଖ ଗାଡ଼ି ଆସୁଛି ବାବା, ଗାଡ଼ି ଆସିଲେ ମାମା ଧରିବ। ଏମିତି ବା ହେଉଛି, ଜମା ଚାଲୁନାହିଁ। ଚାଲ ହଁ ଧୀରେ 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 ଅଂଶୁ ଧୀରେ ପଡ଼ିବ, ସେ ଏମିତି ଦୌଡ଼ିବ ଏମିତି ଦୌଡ଼ିବ। ହେ ଦେଖ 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 ପଡ଼ିବ ହେଲା, ହେଇଗଲା। ଘର କେଉଁଟା ଘର କେଉଁଟା? ହଁ ହଁ ହଁ, ଏ ମା ଅଂଶୁ ଜାଣିଛି ଏଇଟା ମୋ ଘର, ତୁ ଜାଣିଛୁ? ୱାଓ ଭେରି ଗୁଡ଼। ର ର ର ର ହାତ ଚାପି ହେବ, ହାତ ଚାପି ହେବ, ଠିଆ ହେବ। ଚାଲ ହଁ ଚାଲ ଧୀରେ ଯିବୁ, ଧୀରେ ଯିବୁ। ଭାଇ ଏତେ କଥା ଜାଣିଛି ଅଂଶୁ, ମୁଁ ଜାଣିନଥିଲି। ଡାକ ପାପାକୁ ଡାକ, ଧୀରେ ଧୀରେ ଧୀରେ।